ସୁରଭି 2024ରେ ଯେଉଁ ବିଷୟଟି ଥିଲା ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା, ସେହି ରଚନାଟିକୁ ଆମେ ଏଠାରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ: ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଘଞ୍ଚ ବନାନୀ, ପାହାଡ଼ ପର୍ବତ ଭରା ବନରାଶି ଏବଂ ସାମୁଦ୍ରିକ ଜଳରାଶି ଏହାର ସୌନ୍ଦର୍ଯ୍ୟତାର ଏକ ଉଦାହରଣ। ଏହା ସହ ଭରପୁର କଳାରେ ସମୃଦ୍ଧ ଏବଂ ସଂସ୍କୃତିରେ ଋଦ୍ଧିମନ୍ତ ରାଜ୍ୟ। କିଛି ବର୍ଷ ଆଗରୁ କୋଣ ଅନୁକୋଣରେ ଲୋକକଳାର ଝଲକ ଦେଖିବାକୁ ମିଳୁଥିଲା। ସମୟର ପରିବର୍ତ୍ତିତ ଚକରେ ଧୀରେ ଧୀରେ ଏହା ହ୍ରାସ ହେବାକୁ ବସିଛି। ଲୋକକଳା, ଲୋକନୃତ୍ୟ ଆମ ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିଥାଏ। ସେଥିପାଇଁ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣନା: ଆଧୁନିକତାର ସ୍ପର୍ଶରେ ଓଡ଼ିଶା ସତେ ଯେମିତି ବଦଳି ଯାଇଛି। ଲୋକ ସଂସ୍କୃତି, ଲୋକକଳାର ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି। ସମୟ ଥିଲା, ଓଡ଼ିଶାର ପୁରପଲ୍ଲୀରେ ବାଘନାଚ, ଘୋଡ଼ାନାଚ, କଣ୍ଢେଇ ନାଚ ଆଦି ଦେଖିବାକୁ ମିଳୁଥିଲା। ଯାତ୍ରା, ଲୀଳା, ରାସର ନିଜସ୍ୱ ପରିବେଷଣ ଶୈଳୀରେ ଏବଂ ଭକ୍ତିଭାବ ସହ ଜଡ଼ିତ ପାଲା, ଦାସକାଠିଆ ଓ ସଂକୀର୍ତ୍ତନରେ ଓଡ଼ିଆମାନଙ୍କୁ ଉଲ୍ଲସିତ ହେବାର ଦେଖିବାକୁ ମିଳୁଥିଲା। ଲୋକସଙ୍ଗୀତ, ଲୋକନୃତ୍ୟ, ନାଟକ ପରିବେଷଣ ସବୁ ଏକ ନିଆରା ସ୍ମୃତିର ଉଦାହରଣ। ଛଉ, ପାଇକ, ଗୋଟିପୁଅ, ଚଇତି, ଦଣ୍ଡନାଚ, ବାଉଁଶରାଣୀ, ଓଡ଼ିଶୀ ଆଦି ସାରା ବିଶ୍ୱ ଦରବାରରେ ପ୍ରଶଂସା ସାଉଁଟିଥିଲା। ଆମ ଓଡ଼ିଶାର ହସ୍ତଶିଳ୍ପ, କାରୁକାର୍ଯ୍ୟ ଏବଂ ଲୋକସଂସ୍କୃତି ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁଥିଲା। କୋଣ କୋଣର ମନ୍ଦିରରେ ସତେ ଯେମିତି ଗୁଞ୍ଜରିତ ହେଉଛି ଶିଳ୍ପୀର ନିଖୁଣ ଶବ୍ଦ। ସମ୍ବଲପୁରୀ ବସ୍ତ୍ର, ଟେରାକୋଟା କାର୍ଯ୍ୟ, ତାରକସି ଏବଂ ବିଭିନ୍ନ ହାତ ତିଆରି ସାମଗ୍ରୀରେ ଆଜି ବି ଥାଏ ସମସ୍ତଙ୍କର ପ୍ରଥମ ପସନ୍ଦ। ଓଡ଼ିଶା କ୍ରୀଡ଼ା, ବିଜ୍ଞାନ, ସେବା ଆଦି ସବୁରେ ଉନ୍ନତିରେ ପାହାଚ ଚଢ଼ୁଛି। ଦ୍ରୁତ ଅଗ୍ରଗତିର ପରିଲକ୍ଷିତ ହେଉଛି ଓଡ଼ିଶା। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। କିନ୍ତୁ ଆମ ଲୋକକଳା, ସଂସ୍କୃତି ଆମର ପରିଚୟ, ଆମର ଗର୍ବ, ଗୌରବ ଓ ସ୍ୱାଭିମାନ। ତେଣୁ ଏହାକୁ ବଞ୍ଚାଇ ରଖିବା ସହ ଏହାର ପ୍ରଚାର ପ୍ରସାର ଦିଗରେ ଦୃଷ୍ଟି ଦେବା ଉଚିତ। ଉପସଂହାର: 12 ମାସରେ 13 ଜାତ, ସବୁଥିରେ ଆମ ଲୋକକଳାର ଝଲକ। ମଝିରେ ଲୁପ୍ତପ୍ରାୟ ଥିଲା ଲୋକକଳା, ସୁପ୍ତ ଥିଲେ କଳାକାର। ପୂର୍ବ ସରକାରଙ୍କ ପ୍ରୟାସରେ ଏହାକୁ ଏକ ଭିନ୍ନ ଦିଗରେ ଆଗକୁ ଆଗେଇ ନେବା ପାଇଁ ଚେଷ୍ଟା ଚାଲିଛି। 2019 ଜୁନ 14 ତାରିଖ ଦିନ ପ୍ରଥମ ଲୋକକଳା ଦିବସ ପାଳନ କରାଯାଇଥିଲା। ବିଭିନ୍ନ ସଂଘ ମାଧ୍ୟମରେ ଏହାକୁ ନେବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଲୋକକଳା ଇତିହାସର ଏବଂ ସଂସ୍କୃତିର ପରିଚୟ ପ୍ରଦାନ କରିଥାଏ। ତେଣୁକରି ନୂତନ ଆଧୁନିକ ଓଡ଼ିଶା ଆଡ଼କୁ ଅଗ୍ରସର ହେବା ସହିତ ଲୋକକଳାର ଭୂମିକାକୁ ଅନୁଧ୍ୟାନ ରଖି ଏହାକୁ ମଧ୍ୟ ଅଗ୍ରଗତି କଲେ ଏକ ନୂତନ ସୁନ୍ଦର ଓଡ଼ିଶା ବର୍ଷ ଗଠନ କରିପାରିବ। Thanks for watching. ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସେୟାର କରନ୍ତୁ।